ଗାଡ଼ିକୁ ଧରିଲା ରାମପୁର ପୋଲିସ। ରାମପୁର ପୋଲିସର ବଡ଼ ସଫଳତା। ବିପୁଳ ପରିମାଣର କଫ୍ ସିରପ୍ ଜବତ କରିବା ସହିତ ଜଣକୁ ଗିରଫ କରିଛି ରାମପୁର ପୋଲିସ। ସୂଚନା ଅନୁଯାୟୀ, ରାମପୁର ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସାହାଜବାହାଲ ପଡ଼ିଆରୁ ଏକ କଫ୍ ସିରପ୍ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିଛି। ଏଥିରୁ 9450 ବୋତଲ କଫ୍ ସିରପ୍ ସହ ଏକ ପିକଅପ୍ ଓ କାର୍ ଜବତ କରିବା ସହ ଜଣକୁ ଗିରଫ କରିଛି ପୋଲିସ। ଉଦ୍ଧାର କଫ୍ ସିରପ୍ର ବଜାର ମୂଲ୍ୟ ପାଖାପାଖି 18 ଲକ୍ଷ ଟଙ୍କା ହେବ। ଘଟଣାସ୍ଥଳରେ ସୋନପୁର ଆଡିସନାଲ ଏସ୍ପି କେ କେ ହରିପ୍ରସାଦ ମଧ୍ୟ ପହଞ୍ଚି ଅନୁଧ୍ୟାନ କରିଥିଲେ। ଏହା ବରଗଡ଼ରୁ ସୋନପୁରକୁ ଚାଲାଣ ହେବାବେଳେ ସାହାଜବାହାଲ ନିକଟରୁ ରାମପୁର ପୋଲିସ ଧରିଥିଲା। ଏଥିରେ ତିନି ଜଣ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ପୋଲିସ ସୂଚନା ଦେଇଛି। ଆଜି ସକାଳ 6ଟା ବେଳେ ରାମପୁର ଥାନାକୁ ଗୋଟେ ଖବର ମିଳିଥିଲା, ସାହାଜବାଲ ଖେଳ ପଡ଼ିଆ ନିକଟରେ କିଛି ଲୋକ ଗୋଟେ ପିକଅପ୍ ଭ୍ୟାନ୍ରେ କଫ୍ ସିରପ୍ ଆଣିଛନ୍ତି ଆଉ ଏଟାକୁ ଚୋରାଚାଲାଣ କରୁଛନ୍ତି। ଏହି ଖବରକୁ ଆଧାର କରି ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ ସେଠି ରେଡ୍ କରିଥିଲେ। ରେଡ୍ ପୋଲିସ ଟିମ୍କୁ ଦେଖି କିଛି ଲୋକ ସେଠୁ ଦୌଡ଼ି ପଳାଇଥିଲେ ଆଉ ପୋଲିସ ଜଣକୁ କାବୁ କରିବାକୁ ସକ୍ଷମ ହୋଇଥିଲା। ଆଉ ତାଙ୍କୁ ପଚରା ଉଚରା କରିବାରେ ସେ ମାନିଥିଲେ, ସେ କଫ୍ ସିରପ୍ ଆଣିଛନ୍ତି ଆଉ ସେଟା ଚୋରାଚାଲାଣ କରୁଛନ୍ତି। ତାଙ୍କୁ ଆମେ କୌଣସି କାଗଜପତ୍ର ସେ ଦେଖାଇ ପାରିବି ନଥିଲେ। ଆଉ ତିନି ଚାରି ଜଣ ସେଠୁ ଏସ୍କେପ୍ କରିବାକୁ ସକ୍ଷମ ହୋଇଛନ୍ତି, ଆମେ ଦେଖୁଛୁ। ଆଉ ଯାହା ଗାଡ଼ିରୁ, ପିକଅପ୍ ଭ୍ୟାନ୍ରୁ ଜଣାପଡ଼ୁଛି, ପାଖାପାଖି 9000 ବୋତଲ କଫ୍ ସିରପ୍ ମିଳିଛି। ଏଟାକୁ ଆମେ ଗୋଟେ ଏନ୍ଡିପିଏସ୍ ଆକ୍ଟରେ ଗୋଟେ କେସ୍ କରିବୁ। ସାର୍, କେଉଁଠି କ'ଣ କିଛି ଜଣାପଡ଼ି, କେଉଁଠି ଆସୁଛି, କ'ଣ କିଛି ସେ ଉପରେ କିଛି? ନା, ପ୍ରାଥମିକ ତଦନ୍ତ ପରେ ଜଣାପଡ଼ିବ। ଯାହା ଜଣାପଡ଼ୁଛି, ସେ ବରଗଡ଼ ସାଇଡ଼ରୁ ଆଣିକି ସୋନପୁରକୁ ଚୋରାଚାଲାଣ କରୁଥିଲେ। ଆଉ ତାଙ୍କର ଯିଏ ଯିଏ ସହଯୋଗୀ ଅଛନ୍ତି, ସମସ୍ତଙ୍କୁ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ବର୍ତ୍ତମାନ ସମୟ ସାର୍, କାହାକୁ ଗିରଫ କରାଗଲାଣି? ଜଣକୁ ଆମେ ଡିଟେନ୍ କରିଛୁ। ଆଉ ତାଠୁ ସମସ୍ତ ଅନ୍ୟମାନଙ୍କର ପରିଚୟ ଆମେ ଆସର୍ଟେନ୍ କରିବୁ। ଗାଡ଼ି କେତେ, ଦୁଇଟା ସାର୍? ଦୁଇଟା ଗାଡ଼ି। ସିଜ୍ କରାଯାଇଛି? ଗୋଟେ କାର୍ ଆଉ ଗୋଟେ ପିକଅପ୍ ଭ୍ୟାନ୍। ଆଗକୁ ଏଇ ଯେଉଁ ଇଏ ଉପରେ କେମିତି ଫୋକସ୍ ରଖିବେ, ଯେହେତୁ ଅନେକ ସମୟରେ ହେଉଛି ଏଇ ଅଞ୍ଚଳରେ? ସୋନପୁର ପୋଲିସର ସଦାବେଳେ ଆମର ଡ୍ରଗ୍ସ ଫିନାନ୍ସ ହେଉ କିମ୍ବା କଫ୍ ସିରପ୍ ହଉ, ଏହା ଉପରେ ଜିରୋ ଟଲରେନ୍ସ ପଲିସି ରହିଛି। ଆଗକୁ ବି ଏଇଭଳି ଆମର ଚଢ଼ାଉ ଜୋରଦାର ରହିବ। ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।